ଆମର ୟୁଡବ୍ଲ୍ୟୁ ପୋଲିସ ଷ୍ଟେସନ କେସ୍ ନମ୍ବର 13/22 ଅନୁସନ୍ଧାନ ସମୟରେ ଆମେ ତିନି ଜଣ ଚାଇନିଜ୍ ନ୍ୟାସନାଲ୍ଙ୍କ ବିରୁଦ୍ଧରେ LOC ଜାରି କରିବା ପାଇଁ ବ୍ୟୁରୋ ଅଫ୍ ଇମିଗ୍ରେସନକୁ ରିକ୍ୱେଷ୍ଟ କରିଥିଲୁ ଏବଂ ଆମର ରିକ୍ୱେଷ୍ଟ ଆଧାରରେ ବ୍ୟୁରୋ ଅଫ୍ ଇମିଗ୍ରେସନ ତିନି ଜଣ ଚାଇନିଜ୍ ନାଗରିକ ଯେଉଁମାନଙ୍କର ନାମ ହେଲା ସେନ୍ ଜେନହ୍ୱା ଆଲିଆସ୍ ଟୋନି, ଆଉ ଜଣେ ହେଲେ କ୍ୱାନ୍ ହ୍ୱାଙ୍ଗହେ ଆଲିଆସ୍ ପଲ୍, ଏବଂ ତୃତୀୟ ଜଣକ ହେଲେ ୟାଙ୍ଗ ହାଇଏଙ୍ଗ ଆଲିଆସ୍ ଡୋରିସ୍। ଏ ତିନି ଜଣ, ଦୁଇ ଜଣ ହେଉଛନ୍ତି ଏଥିରୁ ମେଲ୍, ଆଉ ଜଣେ ଫିମେଲ୍। ଏମାନଙ୍କ ବିରୁଦ୍ଧରେ LOC ସର୍କୁଲାର ଜାରି ହୋଇଛି ଏବଂ ଅନୁସନ୍ଧାନରୁ ଯାହା ଜଣାପଡ଼ିଛି, ଏ ତିନି ଜଣ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଆମେ ଯେଉଁ 13/22 କେସ୍ରେ ଆମେ କ୍ରେଡ଼ିଟ୍ ଗୋଲ୍ଡ ଆପ୍ ଲୋନ୍ ଆପ୍ ବିଷୟରେ ଅନୁସନ୍ଧାନ କରୁଥିଲୁ, ଏ ତିନି ଜଣ ଆମେ ବର୍ତ୍ତମାନ ଜଣେ ମାଷ୍ଟର ମାଇଣ୍ଡ, ଆଉ ସେମାନେ ସେମାନଙ୍କର ହେଣ୍ଡମ୍ୟାନ୍ ତାଙ୍କର ଯେଉଁ ଇଣ୍ଡିଆନ୍ ଲୋକମାନଙ୍କୁ ହ୍ୟାଣ୍ଡପିକ୍ କରି ନେଇକି ସେମାନେ ଭାରତରେ ରଖି ବିଭିନ୍ନ କମ୍ପାନୀ, ସେଲ୍ କମ୍ପାନୀ ତାଙ୍କ ନାଁରେ ଖୋଲି ସେ ସେଲ୍ କମ୍ପାନୀ ମାଧ୍ୟମରେ ତାଙ୍କର ଏଇ ଯେଉଁ ଇଲିଗାଲ୍ ଏଇ ଯେଉଁ ଡିଜିଟାଲ୍ ଲେଣ୍ଡିଂ ଆପ୍ ଅଛି ତା'ର କାରବାର ସବୁ ସୁବିଧାରେ କରିବା ପାଇଁ ବହୁତ ଗୁଡ଼ିଏ ସେଲ୍ କମ୍ପାନୀ ଖୋଲିଥିଲେ। ଏବଂ ବର୍ତ୍ତମାନ ଏହା ମଧ୍ୟ ଆମର ତଦନ୍ତରୁ ଜଣାଯାଇଛି ଯେ ଏଇ ଯେଉଁ ଚାଇନିଜ୍ ଯେଉଁ ତିନି ଜଣଙ୍କ ନାଁ କହିଲି, ଏମାନେ କେବଳ ଆମ ଇଣ୍ଡିଆରେ ଯିଏ ସ୍କାମ୍ କରିଛନ୍ତି ତାହା କେବଳ ନୁହେଁ, ଏମାନେ ମଧ୍ୟ ଇଣ୍ଡୋନେସିଆ, ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ ଏବଂ ପାକିସ୍ତାନ ଇଭିନ୍ ସେଠି ମଧ୍ୟ ଏମାନଙ୍କର ଏଇ ପ୍ରକାର ସ୍କାମ୍ ଚଲେଇ ଆସୁଛନ୍ତି ଏବଂ ଏମାନଙ୍କର ଡାଇରେକ୍ଟ ଲିଙ୍କ ଆମେରିକା ଆଉ ହଂକଂ ସହିତ ଅଛି। ଏମାନେ ମଧ୍ୟ ତାଙ୍କର ଏଇ ଯେଉଁ ପ୍ରକାର ଇଲିଗାଲ୍ ଫାଇନାନ୍ସିଆଲ୍ ଟ୍ରାନ୍ଜାକ୍ସନ୍ ଯେଉଁ ଲୋନ୍ ଆପ୍ ମାଧ୍ୟମରେ ଏହାକୁ ମଧ୍ୟ ସ୍ପ୍ରେଡ୍ କରିବା ପାଇଁ ବର୍ତ୍ତମାନ ଦେହା ବା ଆଇଡ଼ିଆ ଅପନ୍ ମିଡ଼ିଲ ଇଷ୍ଟ ଷ୍ଟେଟ୍ ଏବଂ ଆଫ୍ରିକାନ୍ କଣ୍ଟ୍ରି ଯେଉଁ ଅଛି ସେଠି ମଧ୍ୟ ଏମାନଙ୍କର ବ୍ୟବସାୟ ମାନେ ଏକ୍ସଟେଣ୍ଡ କରିବା ପାଇଁ ବର୍ତ୍ତମାନ ଲାଗିଛନ୍ତି। ଆଉ ଏମାନେ ତାଙ୍କର ଯେଉଁ ବ୍ୟବସାୟକୁ ସରଳୀକୃତ କରିବା ପାଇଁ ସେମାନେ କ'ଣ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ସେଲ୍ କମ୍ପାନୀକୁ ୟୁଜ୍ କରୁଛନ୍ତି। ପ୍ରାୟ ହଣ୍ଡ୍ରେଡ଼ସ ବର୍ତ୍ତମାନ ଯେ ବହୁତ ଗୋଟିଏ ସେଲ୍ କମ୍ପାନୀ, ନିୟର ଆବାଉଟ 100 ସେଲ୍ କମ୍ପାନୀ ମାଧ୍ୟମରେ ସେମାନେ ଏଇଟା ଅପରେଟ୍ କରୁଛନ୍ତି। ଦ୍ୱିତୀୟତଃ କିଛିଟା ଆମର ଯେଉଁ ଟେଲିକମ୍ ଡିପାର୍ଟମେଣ୍ଟର ଅଫିସିଆଲ୍ ଅଛନ୍ତି, ବିଭିନ୍ନ ସର୍ଭିସ୍ ପ୍ରୋଭାଇଡ଼ର, ତାଙ୍କ ସହାୟତାରେ, କିଛି କମ୍ପାନୀ ସେକ୍ରେଟେରୀଙ୍କ ସହାୟତାରେ, କିଛି ଚାର୍ଟେଡ଼୍ ଆକାଉଣ୍ଟଙ୍କ ସହାୟତାରେ, ଆଉ କିଛି କଲ୍ ସେଣ୍ଟର ଏବଂ ଏଇ ଯେଉଁ ରିକଭରି ଟିମ୍, ଏଇମାନଙ୍କ ସହାୟତାରେ ଏମାନେ ବିଭିନ୍ନ ପ୍ରକାର ଗୋଟେ କମ୍ପ୍ଲେକ୍ସ ମେଥଡ଼ ୟୁଜ୍ କରିକିରି ତାଙ୍କର କାରବାର କରୁଛନ୍ତି, ଯାହାଫଳରେ କୌଣସି ସାଧାରଣ ଲୋକ ହେଉ ଇଭିନ୍ ଲ ଏନ୍ଫୋର୍ସମେଣ୍ଟ ଏଜେନ୍ସି ଜାଣିବା ପାଇଁ ମଧ୍ୟ କଷ୍ଟ ହୋଇଯିବ। ଏଣୁ ଏଇ ତିନି ଜଣ ଯେଉଁ ମାଷ୍ଟର ମାଇଣ୍ଡକୁ ଆମେ ଏଠି ଗିରଫ କରିଛୁ, ଏଇଟା ଆମ ପାଇଁ ଗୋଟେ ନିହାତି ବଡ଼ ସଫଳତା ଏବଂ ଆମେ ଯାହା ତାଙ୍କ ପାଖରେ ଏଭିଡେନ୍ସ ପାଇକି ତାଙ୍କ ପାଖରେ ପହଞ୍ଚି ପାରିଛୁ ଏବଂ ତାଙ୍କ ନାଇଁ ତାଙ୍କ ବିରୋଧରେ LOC ଜାରି ହୋଇଛି। ଏବେ ତିନି ଜଣଙ୍କୁ ଆମେ ଲୋକେଟ୍ କରିଛୁ, ନଟ୍ ଗିରଫ, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିକି ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ଆସିବା ପରେ ସେମାନଙ୍କ ବିରୁଦ୍ଧରେ ଆମେ LOC ଜାରି କରାହୋଇଛି ଆମ ଅନୁରୋଧ କ୍ରମେ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କୁ ଏକ୍ସଟ୍ରାଡିସନ୍ ପାଇଁ ଆମ ଦେଶକୁ ଆମେ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ତାହା ମଧ୍ୟ କରିବୁ। ଏବଂ ଏହି ସମୟରେ ଏମାନଙ୍କର ଯେଉଁ ଭିସିଅସ୍ ସାର୍କଲ୍, ଏମାନେ ଯେଉଁଙ୍କର ଯେଉଁ ଆମର ଭାରତର ପ୍ରାୟ ସବୁ ଷ୍ଟେଟ୍ରେ ପାନ୍ ଇଣ୍ଡିଆରେ ଏମାନଙ୍କର ଅପରେସନ୍ ମଧ୍ୟ ଚାଲିଛି, ସେଇ ଯୋଗୁଁ ଆମ ୟୁଡବ୍ଲ୍ୟୁ ତରଫରୁ ଦୁଇଥର ଲେଖା ହେଲାଣି ଗୁଗୁଲ୍କୁ ଯେ ତାଙ୍କ ପ୍ଲେ ଷ୍ଟୋର୍ରୁ ଏଇମାନଙ୍କର ସବୁ ଯେଉଁ ଫେକ୍ ଡିଜିଟାଲ୍ ଲେଣ୍ଡିଂ ଆପ୍ ଅଛି ଏମାନଙ୍କୁ ଟେକ୍ଡାଉନ୍ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଆମେ କିଛି ରେସ୍ପନ୍ସ ପାଇନୁ। RBIଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଯେ ସେମାନେ ଇମ୍ପ୍ରେସ୍ କରନ୍ତୁ ଗୁଗୁଲ୍ ଉପରେ, ଯେମିତି ଲୋନ୍ ଆପ୍ ଗୁଡ଼ାକ ୱିଥ୍ଡ୍ର କରାଯାଉ ତାଙ୍କ ପ୍ଲେ ଷ୍ଟୋର୍ରୁ। ସିମିଲାର୍ଲି ଆମେ ବିଭିନ୍ନ ROCକୁ ମଧ୍ୟ ଚିଠି କରିଛୁ ଯେ ଏଇ ଯେଉଁ ଲୋନ୍ ଆପ୍ରେ କିଛି ଗୋଟେ ମାନେ ସେମାନଙ୍କ ସେଲ୍ କମ୍ପାନୀ ଯେଉଁ ଖୋଲୁଛନ୍ତି, ଏଇ ସେଲ୍ କମ୍ପାନୀ ଉପରେ ତାଙ୍କର ଗୋଟେ ତାଙ୍କର କିଛିଟା ଅଥରିଟି ରଖନ୍ତୁ, ଗୋଟେ ମାନେ ରେଗୁଲେଟରୀ ଅଥରିଟି ଗୋଟେ ରଖନ୍ତୁ, ଯାହାଫଳରେ ସେମାନେ ଏମିତି ଭାବରେ କାମ କରିପାରିବେ ନାହିଁ, କାରଣ ସେଲ୍ କମ୍ପାନୀ ହିସାବରେ ସେମାନେ କାମ କରିବାରେ ତାଙ୍କୁ ସୁଯୋଗ ଯେମିତି ଦିଆ ନଯାଉ। ଏହା ବ୍ୟତୀତ ମଧ୍ୟ ଆମେ ବିଭିନ୍ନ ଷ୍ଟେଟ୍ର ଲ ଏନ୍ଫୋର୍ସମେଣ୍ଟ ଏଜେନ୍ସିଙ୍କ ସହିତ ମଧ୍ୟ କଣ୍ଟାକ୍ଟରେ ଅଛୁ ଏବଂ ବର୍ତ୍ତମାନ ସୁଦ୍ଧା ଜାଣିଛୁ ଏମାନେ ଗୋଟେ ଏଇ ଯେଉଁ କ୍ରାଇମ୍ଟାର ଗୋଟେ ଇଣ୍ଟରନ୍ୟାସନାଲ୍ ରାମିଫିକେସନ୍ ଅଛି, ସେଇଟା ଆମର ଅଲରେଡ଼ି ଏଷ୍ଟାବ୍ଲିଶ୍ ହୋଇସାରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯେଉଁ ତିନି ଜଣ ଚାଇନିଜ୍ ନାଗରିକକୁ କେମିତି ଏକ୍ସଟ୍ରାଡ଼ କରିକିରି ଏକ୍ସଟ୍ରାଡ଼ିସନ୍ ପ୍ରୋସେସ୍ରେ ଆମେ ଇଣ୍ଡିଆ ଆଣିକୁ ତା'ର ବ୍ୟବସ୍ଥା କରୁଛୁ। ଏହା ବ୍ୟତୀତ ଆପଣମାନଙ୍କୁ ପୁଣି ଥରେ ମୁଁ ରିଟ୍ରେଟ୍ କରୁଛି, ଆମେ ପୂର୍ବରୁ ଯେଉଁ ଆଡ଼ଭାଇଜରି ବି ଜାରି କରିଛୁ, ଯଦି କୌଣସି ଲୋକ ଲୋନ୍ ଆପ୍ ଡାଉନଲୋଡ଼୍ କରନ୍ତି, ଆଗ ଭେରିଫାଇ କରନ୍ତି ସେଇଟା ଗୋଟେ ଲିଗାଲ୍ ଲୋନ୍ ଆପ୍ ନା ଗୋଟେ ଇଲିଗାଲ୍ ଲୋନ୍ ଆପ୍, ଯଦି ଇଲିଗାଲ୍ ଲୋନ୍ ଆପ୍ ହୋଇଥିବ ସେ କେବେ ହେଲେ ସେଟାକୁ ଡାଉନଲୋଡ଼୍ ଇଭିନ୍ କରନ୍ତୁ ନାହିଁ। ଏବଂ
ଯଦି ବି ମଧ୍ୟ ଡାଉନଲୋଡ଼ କରିଦେଇଛନ୍ତି ତାର ଯେଉଁ ସବସିକ୍ୱେଣ୍ଟ ଟର୍ଚରସ୍ ମେସେଜ୍ ଟର୍ଚରସ୍ ମେଥଡ୍ ଅଫ୍ ରିକଭରି ସେଟାକୁ ମଧ୍ୟ ସେମାନେ ସୁକୁମ୍ କରନ୍ତୁ ନାହିଁ। ସେମାନେ ରାଦର ପୋଲିସ ପାଖକୁ ଯାଇ ସ୍ଥାନୀୟ ପୋଲିସକୁ ହେଉ କିମ୍ବା ଇଓଡବ୍ଲୁ ହେଉ କିମ୍ବା ଅନ୍ୟ କୌଣସି ଲ ଏନ୍ଫୋର୍ସମେଣ୍ଟ ଏଜେନ୍ସି ପାଖରେ ସେଇଟା ଜଣାନ୍ତୁ। ଆଉ ସବୁଠୁ ଭାଇଟାଲ ଜିନିଷ ହେଲା କୌଣସି ଲୋକ ତାଙ୍କର ଆଇଡ଼ି କି ତାଙ୍କ ନାଁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଅନ୍ୟ ଲୋକ ଖୋଲିବା ପାଇଁ ସେ ସୁଯୋଗ ଦିଅନ୍ତୁ ନାହିଁ, ଏବଂ ନିଜର ସିମ୍ ଯେଉଁଟା ନିଜ ନାଁରେ ଅଛି ଅନ୍ୟକୁ ମଧ୍ୟ ବ୍ୟବହାର କରିବା ପାଇଁ ସେଇଟାକୁ ସୁଯୋଗ ଦିଅନ୍ତୁ ନାହିଁ। ସେକେଣ୍ଡଲି, ସେମାନେ ଯଦି ପଇସା ଆଣିଛନ୍ତି ପଇସା ଦେଇ ନ ପାରିଥାନ୍ତି କିମ୍ବା କିଛି ପଇସା ଦେଇଥାନ୍ତି, ଯଦି ଏଇ ଯେଉଁ ଆବ୍ୟୁଜିଭ୍ ଟର୍ଚରସ୍ ମେସେଜ୍ ଏଇ ଯେଉଁ ଇଣ୍ଡିସେଣ୍ଟ ମର୍ଡ ପିକ୍ଚର ଯଦି ଦେଖି ତାଙ୍କୁ ଯଦି ବ୍ଲାକମେଲ୍ କରାଯାଉଥାଏ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ସେତେ ସରେଣ୍ଡର ନ କରିକି ନିଜକୁ ସବମିଟ୍ ନ କରିକି ସେମାନେ ବରଂ ସେଟାକୁ ଆସିକି ଲ ଏନ୍ଫୋର୍ସମେଣ୍ଟ ଏଜେନ୍ସିକୁ ଜଣାନ୍ତୁ। ଥ୍ୟାଙ୍କ ୟୁ। ଶୁଣନ୍ତୁ, ସେଇଟା ହେଉଛି ଗୋଟେ ଆମେ କହିବୁନି ସେ ଲୋକେସନ୍ ଦରମା ଯାହା ଅଛି, ଆମେ ମଧ୍ୟ ତା ଯେଉଁ ପ୍ରକ୍ରିୟା ଜାରି ରହିଛି, ଆମେ ଯେତେବେଳେ ଚାଇନିଜ୍ ନାଗରିକ ବୋଲି ଜାଣିଛୁ ଏବଂ ସେମାନେ ଯେଉଁଠି ଥାଇପାରନ୍ତି ଏଲ୍ ଓ ସି ଆମେ ଜାରି କରୁଛୁ। ଆମେ ସ୍ତର ବାଇ ସ୍ତର ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯାଉଛୁ ହାଉ ଟୁ ରିଚ୍ ଆଉଟ୍ ଟୁ ଦେମ୍। ହଁ ହଁ, ୟା ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ହେବ, ସେଇଟା ଆମେ ତା ପ୍ରୋସେସ୍ ଆଣିବୁ। ଶୁଣନ୍ତୁ, ସେମାନେ ଚାଲାଇ କରୁଛନ୍ତି କ'ଣ, ସେମାନେ ହେଉଛନ୍ତି ମାଷ୍ଟର ମାଇଣ୍ଡ। ସେମାନେ କିନ୍ତୁ ଆମ ଇଣ୍ଡିଆନ ଲୋକମାନଙ୍କୁ ବର୍ତ୍ତମାନ ଆମେ ଯେଉଁ ନୀତିଶ ମଲ୍ଲିକ ଯାହାଙ୍କୁ ଆମେ ୟା ପୂର୍ବତର ଆମେ ଗିରଫ କରି ନୀତିନ ମଲ୍ଲିକ ତାଙ୍କୁ ଆମେ ରିମାଣ୍ଡ ଆଣି ପଚରାଉଚରା କରୁଛୁ, ତାଙ୍କ ପାଖରୁ ବହୁତ ଇନକ୍ରିମେଟିଂ କ୍ଲୁ ମଧ୍ୟ ବାହାରୁଛି। ଏବଂ ଚାଇନିଜ୍ ଲୋକମାନେ ସେଠି ରହିକି ଅପରେଟ୍ କରୁଛନ୍ତି, ଦେ ଆର୍ ଦି ମାଷ୍ଟର ମାଇଣ୍ଡ, କିନ୍ତୁ ତାଙ୍କ ସ୍ମୁଥ୍ ରନିଂ ଅଫ୍ ଦେୟାର ବିଜନେସ୍ ସେମାନେ କ'ଣ କରୁଛନ୍ତି, କିଛି ଇଣ୍ଡିଆନ ଲୋକମାନଙ୍କୁ ସେମାନଙ୍କୁ ସେଲ୍ କମ୍ପାନୀର ଡାଇରେକ୍ଟର ବନେଇ ଦେଉଛନ୍ତି। ଏବଂ ଏଇ ଯେଉଁ ନୀତିନ ମଲ୍ଲିକ ମଧ୍ୟ ଆମର ଏବେ ଧରାହେଇଛନ୍ତି, ସେ ବହୁତ ଟଙ୍କା ଦରମା ମାନେ ଦରମା ତ କୁହାଯିବନି, ରେମୁନରେସନ୍ ଆକାରରେ ବହୁତ ଟଙ୍କା ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବା ପାଇଁ ପାଉଛୁ। ଏବଂ ଏମାନେ ପ୍ରଚୁର ଟଙ୍କା ଏବଂ କମିଶନ ବିନିମୟରେ ସେ ଚାଇନିଜ୍ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁଟାକି ଆମ ଦେଶର ଅର୍ଥନୀତିକୁ ଦୋହଲାଇ ଦେଉଛି। ସେ ତା'ର ଅଛି ମେଥଡ଼, ସେ ବହୁତ ଗୁଡ଼ିଏ ଅଛି, ମୁଁ ଯେଉଁଗୁଡ଼ା ସବୁ ଗୁଡ଼ାକ ଡିସ୍କ୍ଲୋଜ୍ କରିବା ପାଇଁ ଚାହୁଁନି, କାରଣ ଏଇଟା କେମିତି ହେଉଛି ତା'ର ଗୋଟେ ମୁଁ ତ ପ୍ରୋସେସ୍ ଗୋଟେ କମ୍ପ୍ଲେକ୍ସ ଇଏ ଅଛି, ତା ପାଇଁ ବିଭିନ୍ନ ମାନେ କେବଳ ତ ଆମର ଅଛି ୟୁଏସ୍ ଡଲାର୍ର ଯେଉଁ ଅଛି ତା'ର ତାକୁ ସେ କେମିତି କନଭର୍ଟ କରୁଛନ୍ତି, ତା'ର ସବସିକ୍ୱେଣ୍ଟ ପର୍ଯ୍ୟାୟ କେମିତି ସେମାନେ ଅନ୍ୟ ସବୁ ଜିନିଷ ଯାହା ବହୁତ ଅଛି ଏଇଟା ବର୍ତ୍ତମାନ କହିବାଟା ପ୍ରାସଙ୍ଗ, ଏଇଟା ସେ ପ୍ରସଙ୍ଗରେ ଏବେ କହିବା ଠିକ୍ ହେବନି, କାରଣ ଆମେ ୟା ପରବର୍ତ୍ତୀ ପର୍ଯ୍ୟାୟ ସେଇଟା ଆପଣ କ୍ୟାଟ୍ ବି ରୁଲ୍ଡ ଆଉଟ୍ ଦ୍ୟାଟ୍ କ୍ୟାନ୍ ନଟ୍ ବି ରୁଲ୍ଡ ଆଉଟ୍। ଶୁଣନ୍ତୁ, ଆପଣ ଯେମିତି ମୁଁ କହିଲି କେବଳ ଇଣ୍ଡିଆ ନୁହେଁ, ସେମାନେ ବ୍ୟାଙ୍କକ୍, ନେପାଳ, ବାଂଲାଦେଶ, ପାକିସ୍ତାନ ଏଇସବୁ ଦେଶରେ ମଧ୍ୟ ତାଙ୍କର ସିମିଲାର ସ୍କାମ୍ ଦେୟାର ନାମ ଆମେ ଯାହା ଜାଣିବା ପାଇଛୁ, ସେମାନେ ମଧ୍ୟ କ୍ୟାରି ଅନ୍ ଦି ସେମ୍ ବିଜନେସ୍ ଦେୟାର ଅଲସୋ। ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଅନ୍ୟ ଯେଉଁ ଆଫ୍ରିକାନ୍ ଷ୍ଟେଟ୍ ଆଉ ମିଡ଼ିଲ୍ ଇଷ୍ଟ ଷ୍ଟେଟ୍ ଅଛି ସେଠିକି ମଧ୍ୟ ତାଙ୍କର ବିଜନେସ୍ ଏକ୍ସପାଣ୍ଡ କରିବା ପାଇଁ ଯାଉଛନ୍ତି। ସେଇଟା ଏକ୍ସକ୍ଲୁସିଭଲି କାହାକୁ ସେଥିରେ ଦାୟୀ କରିହେବନି, ତା ପାଇଁ ବହୁତ ଗୋଟେ କାରଣ ଥାଇବେ, କିନ୍ତୁ ସୋ ଫାର୍ ଆୱାର କଜ୍ ଇଜ୍ କନ୍ସର୍ନ ସୋ ଫାର୍ ଦି କ୍ରିମିନାଲ ଆକ୍ଟିଭିଟିଜ୍ ଅଫ୍ ଦିଜ୍ ଥ୍ରୀ ପର୍ସନ୍ସ ଆର୍ ଇନଭଲ୍ଭ, ଆମେ ସେଇ ଯୋଗୁଁ କହୁଛୁ ଯେ ଏମାନେ ଏଇ ଦେଶରେ ସବୁ ଏ ପ୍ରକାର ବିଜନେସ୍ ଚଲାଇଛନ୍ତି। ପୁରା ଟୋଟାଲି ଯଦି ମଧ୍ୟ ସେମାନେ ତା ପାଇଁ ଦାୟୀ ନୁହନ୍ତି, ଏବଂ କିଛି ତ ନିଶ୍ଚିତ କୌଣସି ଦେଶରେ କିଛି ମାନେ ଅର୍ଥନୈତିକ କ୍ଷତି ହେବା ନିଶ୍ଚିତ, ଆପଣ କହିଲେ ନା ଏପରେ ଏସ୍ପେସିଆଲି ସେମାନେ କ'ଣ କରିଛନ୍ତି, COVID-19 ପିରିୟଡ଼ରେ ଆମର ଯେତେବେଳେ ସ୍କାର୍ସିଟି ଥିଲା, ବହୁତ ଲୋକ ଅନଏମ୍ପ୍ଲଏଡ଼୍ ଥିଲେ, ସେମାନେ ପ୍ରଥମେ ଟାର୍ଗେଟ୍ ମିଡ଼ିଲ ଲୋୟର ମିଡ଼ିଲ କ୍ଲାସ୍ ଲୋକ ପିଲାମାନଙ୍କୁ କରିଛନ୍ତି ଟାର୍ଗେଟ୍, ଏବଂ ସେମାନେ ଯେଉଁମାନେ ରାକ୍ୟୁଟ୍ ନିଡ଼୍ ଅଫ୍ ମନି ଘର ଚଳାଇବା ପାଇଁ ହେଉ କି ନିଜର ଏକ୍ସପେନ୍ସ ମେଣ୍ଟେନ୍ କରିବା ପାଇଁ ହେଉ, ମାନେ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି, ସେମାନେ ତାଙ୍କ ଟ୍ରାପ୍ରେ ସହଜରେ ଫସି ଯାଉଛନ୍ତି, ଏବଂ ଏମାନଙ୍କୁ ବ୍ୟବହାର କରିକିରି ସେମାନେ ଦେର୍ କ୍ୟାରିଂ ଅନ୍ ଦେର୍ ଓନ୍ ବିଜନେସ୍, କିନ୍ତୁ ମୋହରା ବନି ଯାଉଛନ୍ତି ଇଣ୍ଡିଆନ ଲୋକମାନେ ଆମର। ଏବଂ କିନ୍ତୁ ବର୍ତ୍ତମାନ ଯେଉଁ ନୀତିନ ମଲ୍ଲିକ, କିନ୍ତୁ ଆମେ ନୀତିନ ମଲ୍ଲିକ ସଂକ୍ରାନ୍ତରେ ଯଦି ଆମେ କହିବୁ, ଏଇ ଯେଉଁ ଚାଇନିଜ୍ ଏଇ ଯେଉଁ ତିନି ଜଣ ଚାଇନିଜ୍ ଅନ୍ୟ ଅନେକ ଚାଇନିଜ୍ମାନଙ୍କ ସହିତ ମିଶିକରି ପ୍ରାୟ 100 ଲୋନ୍ ଆପ୍ସ ପରିଚାଳନା କରୁଛନ୍ତି ବର୍ତ୍ତମାନ ଯେତିକି ଜାଣିଲଣି, 100 ଲୋନ୍ ଆପ୍ସ। ଆଉ ବର୍ତ୍ତମାନ ଯେଉଁ କ୍ରେଡ଼ିଟ୍ ଗୋଲ୍ଡ ଆପ୍ର ଯେଉଁ ଅଛି ତା'ର ଡାଉନଲୋଡ଼୍ ଯଦି ଆପଣ ଦେଖିବେ, ଇଟ୍ ଇଜ୍ ଏବଭ୍ 1 lakh। ଯଦି 1 lakh ହେଲା, ଏମିତି ସବୁ ଜାଗା ଆପ୍ର କେତେ ଟଙ୍କା ସେମାନେ ମାନେ ଦେଇକରି କେତେ ଟଙ୍କା ମାନେ ଏକ୍ସଟ୍ରା ଯେଉଁ ହାୟର ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଇକି ଲୋକମାନଙ୍କୁ ଶୋଷଣ କରୁଛନ୍ତି, ଏକ୍ସପ୍ଲୋଟ୍ କରୁଛନ୍ତି, ଏଇଟା ସହଜରେ ଅନୁମେୟ। ଆମେ ନୀତିନଙ୍କୁ 4 ରିମାଣ୍ଡରେ ଆଣିଛୁ।
ଏବଂ 4 ଦିନ ପରେ 2 ଦିନ ଆଜିକୁ 2 ଦିନ ହୋଇଗଲାଣି 2 ଦିନ ପରେ ଆମେ ଠିକ୍ ସମୟ ପୁଣି କୋର୍ଟରେ ଇଣ୍ଟରୋଗେସନ୍ ସାରି କୋର୍ଟରେ ପକାଇବୁ ଆମେ ଭାବୁଛୁ ସେ ଆମକୁ ମଧ୍ୟ ବହୁତ ଏଇ ଜିନିଷରେ ଆମେ ତାଙ୍କଠୁ କିଛି ଅଧିକା ତଥ୍ୟ ପାଇପାରିବୁ। ଶୁଣନ୍ତୁ, ଖାଲି ରିମାଣ୍ଡ ସମୟରେ ପଚରା ଉଚରା ନୁହେଁ, ଆମର ଯେଉଁ କହୁଥିଲି ଗଲା ଥର ଆମର ଯେତିକି ଇନକ୍ରିମିନେଟିଂ ସାମଗ୍ରୀ ସବୁ ଜବତ ହୋଇଛି ତାର ଭେରିଫିକେସନ ଆମ ପାଖରେ ବହୁତ ଡକ୍ୟୁମେଣ୍ଟ ବର୍ତ୍ତମାନ ଇନକ୍ରିମିନେଟ ଡକ୍ୟୁମେଣ୍ଟ ବହୁତ ଆମ ପାଖରେ ଅଛି ଯେଉଁଟା ବର୍ତ୍ତମାନ କହିହେବ ନାହିଁ, ଏବଂ ତାକୁ ଆଧାର କରି ଇଆର ଷ୍ଟେଟମେଣ୍ଟକୁ ଆଧାର କରି ଆମର ଇନଭେଷ୍ଟିଗେସନ ଇଜ୍ ଗୋଇଂ ଆହେଡ୍। ଶୁଣନ୍ତୁ, ସେମାନେ କ'ଣ କରିଥିଲେ ଆପଣଙ୍କୁ ଯାହା ମୁଁ କହିଲି, କିଛିଟା ଅନସ୍କ୍ରୁପ୍ଲସ୍ ଆମର ଯେଉଁ ଟେଲିକମ୍ ଅଫିସିଆଲ ଅଛନ୍ତି, କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, କିଛି କମ୍ପାନୀ ସେକ୍ରେଟେରୀ ଅଛନ୍ତି, କିଛି ରିକଭରି ଏଜେଣ୍ଟ ଅଛନ୍ତି, କିଛି କଲ୍ ସେଣ୍ଟର ଅଛି, ଏମାନଙ୍କୁ ସେ ବ୍ୟବହାର କରିକି ଯାହାକୁ ସିମ୍ ଯୋଗାଇ ଦେଉଛନ୍ତି ସେ ଗୋଟେ ସୋଫିଷ୍ଟିକେଟେଡ୍ ୱେରେଟା କରୁଛନ୍ତି। ଆପଣ ଯଦି ଗୋଟେ ନମ୍ବର କଲ୍ ଆସିଲା ତା ପରବର୍ତ୍ତୀ ନମ୍ବର ଆପଣ ଫୋନ୍ କଲାକୁ ସେଇ ନମ୍ବର ଆଉ ପାଇପ ହୁଏ ତ ନପାରନ୍ତି, କି ତାକୁ ପତା କରିବା ପାଇଁ ତ ଏତେ ସହଯୋଗ ସାଧ୍ୟ କଥା ନୁହଁ। ଶୁଣନ୍ତୁ, ଆମର ଦେଶର ଯେଉଁ ଟଙ୍କା ଯାଉଛି ଏଟା ଅନ୍ୟ ଦେଶର ଇଏରେ କନଭର୍ଟ ହେବା ପାଇଁ କିଛି ଅସୁବିଧା ନାହିଁ। ତା କୁହନ୍ତୁ, ଶୁଣନ୍ତୁ, ହାଓଲା ଇଜ୍ ଇଲିଗାଲ ଟ୍ରାନ୍ଜାକ୍ସନ୍, ଏଣୁ ଆମେ କହିଲି ୱି କ୍ୟାନ୍ ନଟ୍ ରୁଲ୍ ଆଉଟ୍ ଦାଟ୍ ଆସ୍ପେକ୍ଟ ଇଫ୍ ଦ ଟେକିଂ ଦ ରିସର୍ଟ ଅଫ୍ ଦି ହାଓଲା ଟ୍ରାନ୍ଜାକ୍ସନ୍, କିନ୍ତୁ ଏଇଟା ଯେତେବେଳେ ଆମେ ପ୍ରମାଣ କରିପାରିବୁ ଆମ ପାଖକୁ ଏଭିଡେନ୍ସ ଆସିବ ସେତେବେଳେ ୱି କ୍ୟାନ୍ ଓନ୍ଲି କନଫର୍ମ ଇଟ୍। ଏମାନେ ଏକ୍ସପାଣ୍ଡ କରିବା ପାଇଁ ଚାହୁଁଛନ୍ତି ସେଠି, ନାଇଁ ନାଇଁ ବର୍ତ୍ତମାନ ସେମାନେ ସେଠି ତ ୟୁଏସ୍ ଆଉ ହଂକଂ ସହିତ ତାଙ୍କର ଲିଙ୍କ ଅଛି, ଏବଂ ଆଫ୍ରିକାନ ମିଡ୍ ଇଷ୍ଟ ଗୁଡ଼ାକ ପାଇଁ ତା ଏକ୍ସପାଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଅଲରେଡ଼ି ଯେଉଁ ନେସନ୍ ଆପଣ କହିଲେ ଇଣ୍ଡୋନେସିଆ, ଶ୍ରୀଲଙ୍କା, ବାଂଲାଦେଶ, ପାକିସ୍ତାନ, ନେପାଳ, ଏଇସବୁ ଦେଶରେ ବର୍ତ୍ତମାନ ଆମ ଦେଶରେ ବି ଯେମିତି ଡିଜିଟାଲ ଲୋନ୍ ଆପ୍ ସ୍କାମ୍ ଯେମିତି ଚାଲିଛନ୍ତି, ସେଇ ଅନ୍ୟ ଦେଶମାନଙ୍କରେ ମଧ୍ୟ ସେମିତି ଚାଲିଛନ୍ତି। ଆକ୍ଚୁଆଲି ଏଇଟା ଦେ ହାଭ୍ ଟେକନ୍ ଆଡ଼ଭାଣ୍ଟେଜ୍, ଏଇ ଯେଉଁ ଆମର ଦୁର୍ବଳ ଅର୍ଥ ଯେଉଁ କୋଭିଡ୍ ସମୟରେ ଯେଉଁଟା ହେଇଛି ସେଇ ସମୟରେ ଏଇଟା ତାଙ୍କୁ ସୁଯୋଗ ଦେଇଛି। ଶୁଣନ୍ତୁ, ଆମେ ବର୍ତ୍ତମାନ 2ଟା କେସ୍ ଆମର ଇନଭେଷ୍ଟିଗେସନ୍, ଆମେ 2ଟି ଲୋନ୍ ଆପ୍ କେସ୍ ରେଜିଷ୍ଟ୍ରେସନ୍ କରିଛୁ। ପ୍ରଥମଟା ଥିଲା କୋକୋ ଆଉ ଜୋଜୋ ଉପରେ, ଏଇଟା ଥିଲା କ୍ରେଡିଟ୍ ଗୋଲ୍ଡ ଲୋନ୍ ଆପ୍ ଉପରେ। କିନ୍ତୁ ଆମେ ଦେଖୁଛୁ ଇନଭାରିଏବୁଲି ସେଇ କେସ୍ର ଆମର ଯେଉଁ ଏଣ୍ଡିଂ ପଏଣ୍ଟ ଗଲା, ଆମେ ଦେଖିଲୁ ଯେ ସମ୍ ଚାଇନିଜ୍ ଦି ମାଷ୍ଟର୍ ମାଇଣ୍ଡ ହିଜ୍ ଅପରେଟିଂ ଦ ବିଜନେସ୍ ଷ୍ଟେଇଂ ଆଉଟ୍ ସାଇଡ୍ ନେସନ୍। ଏବେ ସେକେଣ୍ଡ କେସ୍ରେ ଆମେ ଦେଖିଲୁ ମଧ୍ୟ ସେ ଚାଇନିଜ୍ ନ୍ୟାସନାଲ୍ ମାନେ ଅଛନ୍ତି, ଏବଂ ଏକଥା ମଧ୍ୟ ଆମ ହାତରେ ପ୍ରମାଣ ଅଛି, ଏମାନେ ଅନେକ ଚାଇନିଜ୍ ଲୋକମାନଙ୍କ ସହିତ ମିଶିକିରି ଏ ଯେତେ ଦେଶ କହିଲି ଆମର ଏଇଟା ମଧ୍ୟ ତାଙ୍କର ଗୋଟେ ମାନେ ପ୍ୟାନ୍ ଇଣ୍ଡିଆ ରାମିଫିକେସନ୍ ଅଛି, ପ୍ରାୟ ପ୍ରତ୍ୟେକ ଷ୍ଟେଟ୍ରେ ଏମାନଙ୍କ ନାଁରେ ମାନେ ଏନକ୍ୱାରି ଚାଲିଛି କିମ୍ବା କେସ୍ ହେଇଛି। କିନ୍ତୁ କେସ୍ର ପ୍ରଗତି କେତେ ତାଙ୍କ ରେସ୍ପେକ୍ଟିଭ୍ ଏଜେନ୍ସି ଜାଣିଥିବ, କିନ୍ତୁ ପ୍ରାୟ ସବୁ ଜାଗାରେ ମାନେ ପ୍ୟାନ୍ ଇଣ୍ଡିଆ ତାଙ୍କର ରାମିଫିକେସନ୍ ଅପରେସନ୍। ଶୁଣନ୍ତୁ, ମାନେ ଇଟ୍ ୱିଲ୍ କମ୍ ଆଉଟ୍ ଓନ୍ଲି ଅନ୍ ଫର୍ଦର ଇନଭେଷ୍ଟିଗେସନ୍ ଫର୍ଦର, କାରଣ ପୁଣି ଆମେ ତାଙ୍କୁ ଆମର ଯାହା ଅଛି ଆମର LOC ଜାରି ହେଲା, ୟା ପରେ ଆମେ ଏକ୍ସଟ୍ରାଡିସନ୍ ପ୍ରୋସେସ୍ ତାକୁ ବି ମଧ୍ୟ ଏକ୍ସପେକ୍ଟ କିନ୍ କରିବୁ ସେଟା ହେବ, ସେମାନେ ଆମ ପାଖକୁ ଆସିଲା ପରେ ୱି ୱିଲ୍ ଗେଟ୍ ଦି କ୍ଲିଅର୍ ଆଣ୍ଡ ହୋଲ୍ ପିକ୍ଚର୍ ଅଫ୍ ଦି